ପୂର୍ତ୍ତ ବିଭାଗର ମନମୁଖୀ ରାସ୍ତା କାର୍ଯ୍ୟ ଯୋଗୁଁ ସ୍ଥାନୀୟ ଲୋକଙ୍କ ବିରୋଧ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ପୂର୍ତ୍ତ ବିଭାଗ ପକ୍ଷରୁ ନାଉଗାଁ ଆଙ୍କୁଆ ରାସ୍ତାର ପ୍ରାୟ 5 କିଲୋମିଟର ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ଚାଲୁ ରହିଛି, କିନ୍ତୁ ଏହି ରାସ୍ତା କାର୍ଯ୍ୟରେ ବ୍ୟାପକ ଅନିୟମିତତା କରାଯାଉଥିବା ଦେଖିବାକୁ ମିଳିଛି। ଏକ ବର୍ଷ ହେଲାଣି କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସୂଚନା ଫଳକ ଦେଖିବାକୁ ମିଳିନାହିଁ। ତା ସହିତ କାର୍ଯ୍ୟ କରାଯାଉଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଦର୍ଶନ ମଧ୍ୟ ନାହିଁ। ଏହି ନିମ୍ନମାନର କାର୍ଯ୍ୟକୁ ନେଇ ହେଉଥିବା ଅଭିଯୋଗ ଆଣୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ, ବିରୋଧ କଲେ ମିଳୁଛି ମଧ୍ୟ ଧମକ। ହଁ ଆଜ୍ଞା, ଏବେ ସାରା ରାଜ୍ୟରେ 5G ନେଇ ଚର୍ଚ୍ଚାରେ ଚାଲିଛି। ରାଜ୍ୟକୁ ଏକ ସରସ ସୁନ୍ଦର ରାଜ୍ୟ କରିବା ପାଇଁ 5G ମାଧ୍ୟମରେ ଚାଲିଛି ଉନ୍ନତିମୂଳକ କାର୍ଯ୍ୟ, ହେଲେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ ଅର୍ଥ ପିପାସୁ ଠିକାଦାରଙ୍କ ପାଇଁ ହୀନସ୍ଥା ହେଉଛନ୍ତି ସାଧାରଣ ଜନତା। ଯଦି ସାଧାରଣ ଲୋକ ବିରୋଧ କଲେ ଠିକାଦାରଙ୍କ ପେଶା ଗୁଣ୍ଡା ଦେଉଛନ୍ତି ଧମକ, ଯାହାକୁ ନେଇ ଦେଖାଦେଇଛି ତୀବ୍ର ଅସନ୍ତୋଷ। ତୁରନ୍ତ ସମାଧାନ ପାଇଁ କାର୍ଯ୍ୟକୁ ବନ୍ଦ କରିଛନ୍ତି ସାଧାରଣ ଜନତା, ଏବଂ ଯଥାଶୀଘ୍ର ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କୁ କରିଛନ୍ତି ଗୁହାରି। ଯଦି ତୁରନ୍ତ ସମାଧାନ ନ ହୁଏ ତେବେ ଆଗାମୀ ଦିନରେ ରାସ୍ତା ରୋକ କରିବା ପାଇଁ ସ୍ଥାନୀୟ ଲୋକେ ଦେଇଛନ୍ତି ଚେତାବନୀ। ମାନେ ଦ୍ୱାରିକାନାଥ ବଳ, ଆମ ଘର ହେଲା ଆଙ୍କୁ। ମୋର କହିବା କଥା, ଏ ଯେଉଁ ନାଉଗାଁ ବ୍ଲକ ଛକରୁ ଆମର ଯାଉଛି 5 କିଲୋମିଟର ଯେଉଁ ପୂର୍ତ୍ତ ବିଭାଗ ରାସ୍ତା, ସେ ଯେଉଁ ରାସ୍ତା କାମ ଚାଲିଛି, ନିମ୍ନମାନର ବି ଚାଲିଛି, କିନ୍ତୁ କେଉଁଠି ସୂଚନା ଫଳକ ନାହିଁ। କେମିତି ରାସ୍ତା ହେବ, କେତେ ମିଟର ହେବ, କ'ଣ କ'ଣ ସବୁ ହେବ, ସେ ବିଷୟରେ କିଛି ସୂଚନା ନାହିଁ। ଆଉ ବିଭାଗୀୟ ଯେଇକି ପଚାରିଲା ବେଳକୁ ସେ କିଛି କହୁନାହାନ୍ତି, ଓଲଟି ଦାଦାଗିରି କରୁଛନ୍ତି। ଆଉ ଏଠାରେ ସରକାରୀ ଜାଗା ଯେଉଁ ଅଛି, ସରକାରୀ ପ୍ଲଟ୍ ଉପରେ ଜାଗାରେ ରାସ୍ତା ନ ନେଇ ନିଜସ୍ୱ ପ୍ଲଟ୍ ଉପରେ, ମାନେ ପ୍ରାଇଭେଟ୍ ପ୍ଲଟ୍ ଉପରେ ଜବରଦସ୍ତି ରାସ୍ତା ନେଉଛନ୍ତି। ଆଉ ଜେଇ ଏ ସବୁ କାମ ଜେଇ ଆଉ ତାଙ୍କର ଗୁଣ୍ଡା କଣ୍ଟ୍ରାକ୍ଟରମାନେ ସେଇମାନେ ହିଁ କରୁଛନ୍ତି। ମୋର କହିବା କଥା, ଆମ ଗାଁରେ ଥିବା ଆଙ୍କ ଗ୍ରାମରେ ଥିବା ସମସ୍ତ ଗୋଚର ଜମି ମପାଯାଇ ତାକୁ ସବୁ ଭ୍ୟାକେଣ୍ଟ କରାଯାଉ, ଏବଂ ସେଇ ରୋଡ଼ ଯିବେ ଯେମିତି ଯିବା କଥା ସେମିତି ଯାଉ। ବିନୋଦ କୁମାର ପରିଡ଼ା, ମୁଁ ଆଙ୍କ ଗାଁରେ ମୁଁ ଅଛି, ବିଜେପିର ରାଜନୀତିକାରୀ ଜୋନର ସଭାପତି ଅଛି। ଏ ମୋର କହିବା କଥା, ଏଠି ଯେଉଁ ଆମର ବ୍ଲକ ଛକରୁ ବାଲିକୁଦା ଯେଉଁ ପୂର୍ତ୍ତ ବିଭାଗର ଯେଉଁ ରୋଡ଼ ଚାଲିଛି, ସେ ରୋଡ଼ର କୌଣସି ସୂଚନା ଫଳକ ନାହିଁ। ଦୈର୍ଘ୍ୟପ୍ରସ୍ତ, ଉଚ୍ଚତା, ଚଉଡ଼ା କେତେ, ହାଇଟ୍ କ'ଣ, ଆର କିଛି ଫଳକ ନାହିଁ। ବିନା ଗାଇଡ଼ଲାଇନରେ ଏଠି ରାସ୍ତା ଚାଲିଛି। ତା ବାଦେ ଏଠି ଆମର ମୋର ବିରୋଧ କରିବାର କାରଣ, ଆମର ଭଉଣୀକି ଗୋଟେ ଗୁଣ୍ଠ ଜମି ସେଠି ଆମର ରାସ୍ତା କରେରେ ଅଛି। ଆମେ ଗୋଟେ ଭଉଣୀକି ଡୋନେଟ୍ କରିଛୁ, ଗୋଟେ ନିଆରସି ଲୋକ ତାକୁ ଡୋନେଟ୍ କରିଛୁ, ସେ ସେଠି ଘରୁଟିଏ କରିକି ରହିବ ବୋଲି ବିନା ଅର୍ଥରେ ତାଙ୍କୁ ପ୍ରଥମ ଦିନ ଯେତେବେଳେ ତାଡ଼ିଲେ ରାସ୍ତା, ମୁଁ କହିଲି ତମର ଏଠି ରାସ୍ତା ଆମ ପଟକୁ ଗଲେ ଏଠି ବାଙ୍କ ଦେଇକରି ରାସ୍ତା ଯିବ, ମୋର ଅପୋଜିଟ୍ ପଟେ ଗୋଟେ 40 ଫୁଟ୍ର ଗୋଚର ଲ୍ୟାଣ୍ଡ ଅଛି, ଆପଣ ଏପଟେ ଇଲେକ୍ଟ୍ରିକ୍ ଖୁଣ୍ଟି ଉପରେ ରାସ୍ତା ପଡ଼ୁଛି, ଯଦି ଆପଣ ଗୋଟେ ରାସ୍ତାର ଅପୋଜିଟ୍ ସାଇଡ଼୍କି ସରକାରୀ ଲାଇନ୍ରେ ରାସ୍ତାଟା ନିଅନ୍ତି, ରାସ୍ତା ସିଧା ହେବ ଏବଂ ଆମ ଲ୍ୟାଣ୍ଡରେ ଲ୍ୟାଣ୍ଡ ସୁରକ୍ଷିତ ରହିବ। ଇଏ ଖୋଳିକିରି ଲ୍ୟାଣ୍ଡ ଭିତରେ ମାଟିଟାକୁ ଗଦା କଲେ, ମୁଁ ତାଙ୍କୁ ଆସିକରି କହିଲି, ମୁଁ କହିଲି ତମେ ଏଠି ମାଟିଟାକୁ ଗଦା କରିବାକୁ ତମକୁ ଅଧିକାର ଦେଲା କିଏ? ସରକାରୀ ଜାଗାକୁ ଛାଡ଼ିକିରି ପ୍ରାଇଭେଟ ଜାଗା ଉପରେ ଅଜା ଜବସ୍ତି କରୁଛନ୍ତି। ଯଦି ଜବସ୍ତି ନ କରିଥାନ୍ତେ ମୁଁ ତାଙ୍କୁ ପରଦିନ ରାସ୍ତା କାମ ପାଇଁ ବନ୍ଦ କରିଥିଲି। ଆଜି ସକାଳୁ ଆସିଲା ବେଳକୁ ସେଠି ପାଇଲିଙ୍ଗ ଚାଲିଛି, ମୁଁ ପାଇଲିଙ୍ଗରେ ତାକୁ ଆସି ବନ୍ଦ କଲି। ମୁଁ କହିଲି ତମର ପ୍ରଦତ୍ତ ଅଧିକାରୀ ଏସ୍ଟିଓ ଜେଇ ଇଞ୍ଜିନିୟର ସମସ୍ତଙ୍କୁ ଡାକ, ଆମର ଦାବି ଆମର ହେଉଛି ପ୍ରକୃତ ସରକାରୀ ଜାଗା ଉପରେ ରାସ୍ତା ଯିବା ଦରକାର। ଯେଉଁ ପଟେ ସରକାରୀ ଜାଗା ଅଛି ପ୍ରାଇଭେଟ ଲ୍ୟାଣ୍ଡରୁ ଛାଡ଼ିକିରି ସରକାରୀ ଜାଗା ଉପରେ ରାସ୍ତା ହେଉ, ଉଭୟ ଦୁଇପଟ ଲୋକ ସଫରିଅ ରହନ୍ତୁ। ଜଣେ ସଫରିଅ ହେବ, ଜଣେ କ'ଣ ପାଇଁ ଦଣ୍ଡିତ ହେବ? ଏଇ କ'ଣ ହେଲା 5G ସରକାରଙ୍କର? ଏଇ କ'ଣ ହେଲା ଆଇନ? ଏଇ କ'ଣ ଆମ ସରକାର? ଏଇ କ'ଣ ମୋ ସରକାର? ଦାବି ଆମର ଠିକ ଗାଇଡ଼ଲାଇନ ଅନୁସାରେ ହେବା ଦରକାର। ଉଭୟ ପଟେ ଗୋଚର ପଟେ ରାସ୍ତା ଯିବ, ଦୁଇପଟ ଲୋକ ସଫରିଅର ହେବେ। ଯେଉଁଠି ଯଦି ଦୁଇପଟ ଲ୍ୟାଣ୍ଡ ଓନର ଥାନ୍ତେ ତାହେଲେ ରାସ୍ତା ଗଲେ ଆମେ କ'ଣ କରିବୁ? ଏଇଟା ସରକାରଙ୍କର ଜାଗା, ସରକାରଙ୍କ ରାସ୍ତା ଯିବ। ଗୋଟାଏ ପଟେ 40 ଫୁଟ୍ ଗୋଚର ମୋ ଜାଗାର ଅପୋଜିଟ୍ ପଟେ ଅଛି, ମୋ ଜମି ଉପରେ ନେଇକି ମାଟି ଗଦା କରିଛନ୍ତି। ଆପଣମାନଙ୍କୁ ମୁଁ ତ ଦେଖେଇକିରି ଆସିଲି ନା, ଏଇଟା କ'ଣ ମିଛ ଆପଣଙ୍କୁ ଦେଖେଇଛି କି? ମୋ ନାଁ ପ୍ରଶାନ୍ତ କୁମାର ସାହୁ। ଆମ ଯେଉଁ ନାଉଗାଁରୁ ବାଲିକୁଦା ଯେଉଁ ରାସ୍ତା ଯାଇଛି, ଆସି ମାସ ମାସ ଧରି ରାସ୍ତା କାମ ହେଲାଣି, କିନ୍ତୁ ତା'ର ସୂଚନା ଫଳକ ନାହିଁ। କେତେ ମିଟର ରାସ୍ତା ହେବ ସେ କଥା ତାଙ୍କ କଣ୍ଟ୍ରାକ୍ଟର ବୋଲେ ସେ କହିପାରୁନାହାନ୍ତି, ନା ଜେଇ ବି କହିପାରୁନାହାନ୍ତି। ମନ ଇଚ୍ଛା କାମ ଚାଲିଛି, ନିମ୍ନମାନର କାମ ହେଉଛି, ରାସ୍ତା ଯେଉଁପଟେ ଅଛି ମାନେ ଜାଗା ଥାଇକିରି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥାଇକିରି ରାସ୍ତା ଠିକ୍ ଭାବରେ ୱାଇଡ଼ ହେଉନାହିଁ।
बरम प्राइवेट लैंड को मारी जाऊँगी गवर्नमेंट लैंड बहुत टाइम रास्ता से नौ ना ठीक भाव रास्ता जाऊना आम बारंबार अनुरोध करी जेई कलेक्टर इवन आम आर एंड बी जेई बारंबार कही जेई कहते तुम्हें किए कह आमको इटे जेई कौन कर लोक सब जमी बिकुंत गवर्नमेंट लैंड बिकुंत जेई तुम कि पैसा नहीं छाड़ दौरान रास्ता आड़ छाड़ के अल आड़ मारी जाऊँ जो आम ये जगह जो ठियाई इटे बर्तमान गवर्नमेंट रशी कड़ी रास्ता अच्छे किंतु इटे मात्र पंद्रह कड़ी रास्ता कराऊ कहीं गवर्नमेंट जगह लोक मैंने बुझिकी अच्छा जो मैंने बुझिकी अच्छा कि स्टेप निहना कि जो ओरिजिनल जगह अच्छी से मैं मारे चेस्टा कर आम दाबी रखु रास्ता आम दी थर आने दी थर तहसील कहीं माप करप कला सत्ते भी जेई बातर कंट्राक्टर जो गुंडा मैंने मानवा बस ना जबरदस्त कौन रास्ता कर कंट्राक्टर आसी गुंडा दादागिरी चलते हैं आम जबरदस्त तुम रास्ता खोलू रास्ता करूँ जो सेम दादागिरी चले आम बाध्य रास्ता रोक करूँ आम रास्ता कम करदेबूना तो आम डिमाण हो विभाग अधिकारी मैंने आसतु जो माप होता तहसीलदार निजे अमीन पटे मपेले से माप अनुसार रास्ता जाऊ ना आम रास्ता रोक कर जगत सिंहपुर आलोक कुमार रिपोर्ट।